ନମସ୍କାର ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ ମୁଁ ଆପଣମାନଙ୍କର ହୋଷ୍ଟ ସୌରଭ ନାୟକ ଆଜି ଆପଣମାନଙ୍କୁ ସ୍ୱାଗତ କରିବାକୁ ଚାହୁଁଛି ମୋର ଏକ ନୂଆ ଚ୍ୟାନେଲରେ ଯେଉଁଟାକି ହେଲା SRB ବ୍ଲଗ୍ସ ଯେଉଁଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଲାଇଫ୍ ଷ୍ଟାଇଲ୍ ଟ୍ରାଭେଲ୍ ଆଣ୍ଡ ଫିଟନେସ୍ର କିଛିଟା ଭିଡ଼ିଓସ୍ ତ ମେକ୍ ସିଓର ଦ୍ୟାଟ୍ ୟୁ ଆର୍ ସବସ୍କ୍ରାଇବିଂ ମାଇ ଚ୍ୟାନେଲ୍ ସୋ ଆଜି ପାଇଁ ହେଲା ଏତିକି ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଯେଉଁଥିରେ କି ଆମେମାନେ ଯାଉଛେ ମୟୂରଭଞ୍ଜ ଆଣ୍ଡ ଆପଣମାନଙ୍କୁ ଏତିକି ସିଓର କରୁଛି ଏଇ ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଲା ଆଣ୍ଡ ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲ୍ ମେକ୍ ସିଓର ଦ୍ୟାଟ୍ ୟୁ ଆର୍ ସବସ୍କ୍ରାଇବିଂ ମାଇ ଚ୍ୟାନେଲ୍ ଆଣ୍ଡ ଲାଇକ୍ ସେୟାର ଯେତେ କରନ୍ତୁ ଟିଲ୍ ଦେନ୍ ବାଏ ବାଏ ଟେକ୍ କେୟାର ଏଭ୍ରିୱନ୍ ସାଇନିଂ ଆଉଟ SRB ବ୍ଲଗ୍ସ